ତେବେ ମୁକ୍ତିକାନ୍ତ ବିଭିନ୍ନ ଦିଗରୁ ବିଭିନ୍ନ ଅଫିସରଙ୍କ ପାଖରୁ ଯେତେବେଳେ ନିରାଶ ହୋଇଛନ୍ତି ସେତେବେଳେ ଏମିତି ଏକ ନିଷ୍ପତ୍ତି ନେଇଛନ୍ତି ଯେତେବେଳେ ବୋର୍ଡ ଉପରେ ଚଢ଼ି ଯାଇଛନ୍ତି ଏବଂ ଶେଷରେ ଯେତେବେଳେ ପୋଲିସ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଛି ତଳେ ମଧ୍ୟ ତାଙ୍କୁ କିପରି ଭାବରେ ତଳକୁ ଓହ୍ଲାଇ ଯାଇପାରିବ ତାଙ୍କର କୌଣସି କ୍ଷତି ନ ହେବ ସେଥିପାଇଁ ଯେତେବେଳେ ପୋଲିସ ମଧ୍ୟ ଫାୟାର ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଫିସରମାନଙ୍କର ସହାୟତା ଲୋଡ଼ିଛି ସେମାନେ ମଧ୍ୟ ଆସି ପହଞ୍ଚନ୍ତି ଏବଂ ମୁକ୍ତିକାନ୍ତ ଉପରେ ଥାଇ ପୋଲିସକୁ ମଧ୍ୟ ଗୋଟେ କଥା କହୁଛନ୍ତି କି ଆପଣମାନେ ମୋତେ ବହୁତ ହଇରାଣ କରିଛନ୍ତି ଆପଣମାନେ ମୋତେ ବହୁତ ନିରାଶ କରିଛନ୍ତି ମୁଁ ବାଧ୍ୟ ହୋଇ ଏମିତି ଏକ ନିଷ୍ପତ୍ତି ନେଇଛି ଏବଂ ତଳେ ସବୁଠୁ ବଡ଼ କଥା ହେଲା ଦେଖିବାକୁ କହିବି କି ଯେତେବେଳେ ଉପରେ ରହିଛନ୍ତି ମୁକ୍ତିକାନ୍ତ ଏବଂ ତଳେ ଯେଉଁ ବୋର୍ଡ ମାଧ୍ୟମରେ ଯେତେବେଳେ ପୋଲିସ କର୍ମଚାରୀମାନଙ୍କ କଥା କୁହନ୍ତୁ ଯେଉଁ ଫାୟାର ଆଣ୍ଡ ସେଫ୍ଟିର ଡିଜାଷ୍ଟର ଅଫିସରଙ୍କ କଥା କୁହନ୍ତୁ ଯେତେବେଳେ ସେମାନେ ଏଇ ବୋର୍ଡ ମାଧ୍ୟମରେ ଉପରୁ ଚଢ଼ି ମୁକ୍ତିକାନ୍ତକୁ ତଳକୁ ଓହ୍ଲାଇବାକୁ ଚେଷ୍ଟା କରୁଛନ୍ତି ସେତେବେଳେ ମୁକ୍ତିକାନ୍ତ ଆସ୍ତେ ଆସ୍ତେ ସେ ତେଲ ଗୁଡ଼ିକୁ ଢାଳି ହେଉଛନ୍ତି କି ଆପଣମାନଙ୍କୁ ବାରମ୍ବାର କହୁଛି ଆପଣମାନେ କୌଣସି ମୁହୂର୍ତ୍ତରେ ମୋତେ ଉପରକୁ ଚଢ଼ାଇ ଉପରକୁ ଆପଣମାନେ ଚଢ଼ି ମୋତେ କୌଣସି ମୁହୂର୍ତ୍ତରେ ମଧ୍ୟ ତଳକୁ ଓହ୍ଲାଇବାକୁ ଚେଷ୍ଟା କରନ୍ତୁନି କାହିଁକିନା ଯଦି ଆପଣମାନେ ଜବରଦସ୍ତ କରନ୍ତି ମୋ ସହିତ ଯଦି ବଳପୂର୍ବକ ଭାବରେ ଆପଣମାନେ ଚଢ଼ିକି ମୋତେ ତଳକୁ ଓହ୍ଲାଇବାକୁ ଚେଷ୍ଟା କରନ୍ତି ତାହେଲେ ମୁଁ ଏଇ ଉପରୁ ହିଁ ନିଜକୁ ତେଲ ଢାଳି ନିଆଁ ଲଗାଇଦେବି ଏବଂ ପୋଲିସ ଯେଉଁମାନେ ଅଛନ୍ତି ପୋଲିସ ଭାଇମାନେ ପୋଲିସମାନେ ଅଛନ୍ତି ଯେଉଁ ଫାୟାର ଆଣ୍ଡ ସେଫ୍ଟିର ଯେଉଁ ଅଫିସରମାନେ ଅଛନ୍ତି ସେମାନେ ମୁକ୍ତିକାନ୍ତଙ୍କ କ'ଣ ଯେତେବେଳେ ବୋର୍ଡ ଉପରେ ଚଢ଼ୁଛନ୍ତି ସେତେବେଳେ ମୁକ୍ତିକାନ୍ତ କହୁଛନ୍ତି ସେମାନେ ମଧ୍ୟ ଭୟଭୀତ ଅଛନ୍ତି କାରଣ କାଳେ କୌଣସି ସମୟରେ ସେମାନେ ମୁକ୍ତିକାନ୍ତ ଏମିତି ଏକ ନିଷ୍ପତ୍ତି ନେଇଯିବେ ଏବଂ ସବୁଠୁ ବଡ଼ କଥା ହେଲା ଯେତେବେଳେ ତାଙ୍କ ସମର୍ଥକମାନେ ରହିଛନ୍ତି ଯେଉଁମାନେ ତାଙ୍କ ସହିତ ଏଇ ଯେଉଁ ଭୁବନେଶ୍ୱରରେ ପହଞ୍ଚିବା ପରେ 7 ଦିନ ଧରି ତାଙ୍କ ସହିତ ଏଇ ଶୀତରାତ୍ରିରେ ରାସ୍ତା କଡ଼ରେ ଶୋଇଥିଲେ ସେମାନେ ମଧ୍ୟ ବାରମ୍ବାର କହୁଛନ୍ତି କି ଆଜି ଏ ଯାତ୍ରା ଯେତେବେଳେ ରାଉରକେଲାରୁ ବାହାରିଥିଲେ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଗ୍ରୀଭାସକୁ ମଧ୍ୟ ଅପଡେଟ୍ କରାଯାଇଥିଲା କି ମୁକ୍ତିକାନ୍ତ ଏମିତି ଏକ ଯାତ୍ରା କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ନିମନ୍ତେ ଏବଂ ଯେତେବେଳେ ଭୁବନେଶ୍ୱର ଆସି ପହଞ୍ଚନ୍ତି 7 ଦିନ ହେଲାଣି ତାଙ୍କୁ ଏବେ ରାସ୍ତା କଡ଼ରୁ ଏପଟ ସେପଟ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା କରାଯାଉନି ସବୁ ଦିଗରୁ ନିରାଶ କରାଯାଉଛି ତ ବାଧ୍ୟ ହୋଇ ସେଥିପାଇଁ ମୁକ୍ତିକାନ୍ତ ଏମିତି ଏକ ନିଷ୍ପତ୍ତି ନେଇଛନ୍ତି ସବୁଠୁ ବଡ଼ କଥା ହେଲା ଯେତେବେଳେ ଜଣେ ଯୁବକ ଏମିତି ଏକ ନିଷ୍ପତ୍ତି ନେଉଛି ଜଣେ ସାଧାରଣ ଯୁବକ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜ ରାଉରକେଲାକୁ ଯାଇଛନ୍ତି ଯେତେବେଳେ ମୁକ୍ତିକାନ୍ତଙ୍କ ଗାଁ ମଧ୍ୟ ସେଠି ରହିଛି ମା ମାଟି ରହିଛି ଯେତେବେଳେ ମୁକ୍ତିକାନ୍ତ ଗାଁକୁ ଯାଇ ଯେତେବେଳେ ମୁଖ୍ୟମନ୍ତ୍ରୀ ଗୋଟେ ଘୋଷଣା କରୁଛନ୍ତି ଘୋଷଣାକୁ ପାଖାପାଖି 9 ବର୍ଷ ବିତିଯାଉଛି ସେ ଘୋଷଣାଟି ଘୋଷଣାରେ ସୀମିତ ହୋଇଯାଉଛି ପ୍ରକଳ୍ପ ତ ଦୂରର କଥା ପ୍ରକଳ୍ପର ଗୋଟେ ଶିଳାନ୍ୟାସ ମଧ୍ୟ ଏପର୍ଯ୍ୟନ୍ତ ହୋଇନାହିଁ ଏନେଇ ସେ 4 ବର୍ଷ ତଳେ ଆସିଥିଲେ ଏବଂ ତାକୁ ପୁଣି 5 ବର୍ଷ ପରିବା ପରେ ଆଜିକୁ 9 ବର୍ଷ ତଳେ ପୁଣି ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ସେ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ କହିବାକୁ ଆସିଛନ୍ତି ଯେତେବେଳେ ନିଜ ସ୍ୱାର୍ଥ ନୁହେଁ ନିଜ ବ୍ୟକ୍ତିଗତ କଥା ନୁହେଁ ନା ନିଜର ଚାକିରି ପାଇଁ ନା ନିଜର ଦରମା ପାଇଁ ନା ନିଜର ଘର ପାଇଁ ଏ ହେଉଛି ସାମୂହିକ ରାଉରକେଲା ପାଇଁ ସାମୂହିକ ପରିବାର ପାଇଁ ସାମୂହିକ ଗାଁ ପାଇଁ ତ ଯେତେବେଳେ ସେ ରାଉରକେଲାର ଯୁବକ ହିସାବରେ ରାଉରକେଲାର ପୁଅ ହିସାବରେ ଯେତେବେଳେ ରାଉରକେଲା ସାରା ରାଉରକେଲାର ବିକାଶର ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ତାକୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିବାକୁ ପଡ଼ିଛି ଯେତେବେଳେ ମୁଖ୍ୟମନ୍ତ୍ରୀ ଦେଖା କରିବାକୁ ଚାହୁଁଛନ୍ତି ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ କୌଣସି ପରିସ୍ଥିତିରେ ଦେଖା କରିବାକୁ ସୁଯୋଗ ଦିଆଯାଉନାହିଁ ଏବଂ ଅନ୍ୟପଟେ ଯଦି କହିବା ତ ଯେତେବେଳେ ରାଉରକେଲାବାସୀ ରହୁଛନ୍ତି ଯେତେ ସାଧାରଣ ନାଗରିକ ରହୁଛନ୍ତି ରାଉରକେଲାବାସୀର ସମସ୍ତେ ଥାଇ ମଧ୍ୟ ମୁକ୍ତିକାନ୍ତ ଏକ ଏମିତି ନିଷ୍ପତ୍ତି ନେଇଛନ୍ତି ଯଦି ପ୍ରକଳ୍ପ ହୁଏ ତ ନିଶ୍ଚିତ ଭାବରେ ରାଉରକେଲାକୁ ଉନ୍ନତି ଅଭିମୁଖେ ଅଗ୍ରସର କରିବ ତେବେ ରାଉରକେଲାରୁ ଭୁବନେଶ୍ୱର ଆସିବା ପରେ 7 ଦିନ ହେଲାଣି କାହିଁକି ତାଙ୍କୁ ଦେଖା କରିବାକୁ ଦିଆଯାଉନି ଏବଂ ଅନ୍ୟପଟେ ଗୋଟେ ମୁଖ୍ୟ କଥା କହିବା ଯେ ନିଶ୍ଚିତ ଭାବରେ ସେ ସବୁ ଦିଗ ନିରାଶ ହୋଇଛନ୍ତି ନହେଇଥିଲେ ସେ ନିଜର ଜୀବନ ହାରିବାକୁ ଏମିତି ଏକ ନିଷ୍ପତ୍ତି ନେଇନଥାନ୍ତେ 7 ଦିନ ହେଲାଣି ଏ ରାସ୍ତା କଡ଼ରେ ପଡ଼ିଛନ୍ତି ଶିଶୁଭବନ ଛକ କାନ୍ଧରେ 30 କିଲୋ ଓଜନର ସେ ପ୍ରକଳ୍ପ ସବୁ ନିଜେ ତିଆରି କରିଛନ୍ତି ମୁଖ୍ୟମନ୍ତ୍ରୀ ଯେଉଁ ପ୍ଲାନ୍ ଦେଇଥିଲେ ଯେଉଁ ପ୍ରକଳ୍ପର ଡିଜାଇନ୍ ଦେଇଥିଲେ ସେ ଡିଜାଇନ୍ ଗୁଡ଼ିକୁ କାନ୍ଧରେ କାନ୍ଧେଇ 30 କିଲୋ ଓଜନର ସେ କାନ୍ଧରେ କାନ୍ଧେଇ ସେ ଭାରକୁ ରାଉରକେଲାରୁ ଭୁବନେଶ୍ୱର ଆସିଥିଲେ ଏବଂ ରାସ୍ତା କଡ଼ରେ 7 ଦିନ ହେଲାଣି ଏ ଶୀତ କାକରରେ ଶୋଇଥିଲେ।